ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆରୁ ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ଚେମ୍ବର ଆଟେଣ୍ଡେଣ୍ଟ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, ଭିଡ଼ିଓରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି, ତେଣୁ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ନମସ୍କାର, ମୁଁ ଚନ୍ଦନ। ଓଡ଼ିଶା ଜବ୍ ଅଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ ସେଥିରେ ଟୋଟାଲ ପଦବୀ ରହିଛି 78, 68 ପଦବୀ ରହିଛି। ପଦବୀର ନାଁ ରହିଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ, ସେଥିରେ ଟୋଟାଲ ପଦବୀ ରହିଛି 65 ପଦବୀ ପାଇବେ। ଦୁଇ ନମ୍ବର ରହୁଛି ଚେମ୍ବର ଆଟେଣ୍ଡାଣ୍ଟ, ସେଥିରେ ଟୋଟାଲ ପଦବୀ ଯଦି କହିବି ଆପଣଙ୍କୁ 13 ପଦବୀ ରହିଛି। ଏବଂ ଏଥିରେ ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ, ଚାହିଁଲେ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ନ୍ୟୁଦିଲ୍ଲୀ, ଯଦି ଆପଣ ଜବ୍ ପାଉଛନ୍ତି ତ ନ୍ୟୁଦିଲ୍ଲୀରେ ହିଁ ପାଇବେ। ଆପ୍ଲାଏ ମୋଡ୍ ରହିବ ଅନଲାଇନ୍, ଅର୍ଥାତ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିଛି 300 ଟଙ୍କା ରହିଛି, ଜେନେରାଲ୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 300 ଟଙ୍କା ଏବଂ SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 150 ଟଙ୍କା ଆପ୍ଲିକେସନ୍ ଫି। ଏବଂ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି 21/3/2018 ଷ୍ଟାର୍ଟ ହୋଇଯାଇଛି, ଶେଷ ତାରିଖ ରହୁଛି ଆପଣଙ୍କର 15/4/2018 ଶେଷ ତାରିଖ। ଏବଂ ବୟସ ସୀମା କଥା ଯଦି କହିବି, 18-37 ବର୍ଷ ହୋଇଥିବା ଦରକାର 1/1/2018 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ଯାହା ବି ରହିଛି, ଅପର୍ ଏଜ୍ ଆପଣ ରିଲାକ୍ସେସନ୍ ପାଇବେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ପାଇବେ, ଅର୍ଥାତ୍ OBCଙ୍କର 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଅପର୍ ଏଜ୍। କ୍ୱାଲିଫିକେସନ୍ କହିବି, 10ମ ଶ୍ରେଣୀ ପାସ୍ ଓର୍ ଇଟ୍ସ ଇକ୍ୱିଭାଲେଣ୍ଟ ଯଦି ଅଛି ଆପଣ ଏଥିପାଇଁ ଇଲିଜିବୁଲ। ବଟ୍ ଫାଷ୍ଟ ହେଉଛି ଟ୍ରେଡ୍ ସ୍କିଲ୍, ଡ୍ରାଇଭିଂ, କୁକିଂ, ଇଲେକ୍ଟ୍ରିସିଆନ୍, କାର୍ପେଣ୍ଟାରୀ, କେୟାର୍ ଟେକିଂ ୱାର୍କ, ହାଉସ୍ କିପିଂ ୱାର୍କ, ସିକ୍ୟୁରିଟି, ଏଇଥିରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତ ଫାଷ୍ଟ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କର ଏଥିରେ ଏକ୍ସପିରିଏନ୍ସ ରହିଥିବ। ଏବଂ ସ୍କେଲ୍ ପେ କଥା ଯଦି କହିବି, ଆପଣଙ୍କର ରହୁଛି 21,700 ଟଙ୍କା ସ୍କେଲ୍ ପେ ରହୁଛି, ଯଦି HR ଅଦର ଆଲାଉନ୍ସେସ୍ ମିଶିଲେ ବହୁତ ଆସୁଛି 33,000 ସମଥିଂ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମ୍ ସେଣ୍ଟର ହେବ ଯେଉଁ ରିଟିନ୍ ଟେଷ୍ଟର, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ଏଇ 4ଟି ଇଏରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କରାଯିବ। ଏବଂ ୱେବସାଇଟ୍ ରହିଛି www.sci.gov.in, ଏଇ ସାଇଟ୍କୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବା ରିଟିନ୍ ଟେଷ୍ଟ ରହିଛି, ସବୁ କୋଶ୍ଚିନ୍ ଆସିବ ଅବଜେକ୍ଟିଭ୍ ଟାଇପ୍ରେ କୋଶ୍ଚିନ୍ ଆସିବ, ଏବଂ ସେଥିପାଇଁ ଆପଣଙ୍କୁ ସମୟ ଦିଆଯିବ 1.5 ଘଣ୍ଟା। 1.5 ଘଣ୍ଟା ସମୟ ପାଇବେ। ଏବଂ ସବଜେକ୍ଟ ରହିଛି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ସେଥିରୁ ଆପଣ ପାଇବେ 25 କୋଶ୍ଚିନ୍, 25 ମାର୍କର। ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ୍ ରହୁଛି, ସେଥିରୁ ବି ଠିକ୍ ସେମିତି ଆପଣ 25 କୋଶ୍ଚିନ୍ ପାଇବେ 25 ମାର୍କର। ଜେନେରାଲ୍ ଇଂଲିଶ, ସେଥିରେ ବି ଆପଣ ଠିକ୍ ସେମିତି 25 କୋଶ୍ଚିନ୍ ପାଇବେ 25 ମାର୍କ। ଏବଂ ଲାଷ୍ଟ ରହୁଛି ଆପଣଙ୍କର ଜେନେରାଲ୍ ଆୱାରନେସ୍, ସେଥିରେ ବି ଆପଣ ଠିକ୍ ସେମିତି 25 କୋଶ୍ଚିନ୍ ପାଇବେ, ଯାହାକି 25 ମାର୍କର ଆସିବ କୋଶ୍ଚିନ୍। ଟୋଟାଲ୍ ଉପରେ 100 ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିଛି। ଡେସ୍କ୍ରିପ୍ସନ୍ରେ ମୁଁ PDFର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ଲିଙ୍କ୍ରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ ଏବଂ ରିଡ଼୍ କରିକି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଲିଙ୍କ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର୍ କରିବେ, ଏବଂ ଚ୍ୟାନେଲ୍କୁ ଯଦି ଆପଣ ଏବେ ଯାଇବେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ହିଁ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଓଡ଼ିଆରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏହି ଭିଡ଼ିଓରେ ବାସ୍ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ନେଇକି ଆପଣଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।